lockdown. Kuare, kuare. Mu sankro hatre sanitizer. Ita samudhi mor ex minister. Kau samudhi kau na? Kau samudhi ama sanko ghar ba? Kau dia sile? Khrabrampur. Kholre gate. Mor samudhi pakhu jibi ya asim hote kotha koi la. Ur chadku. Ra samudhi. Oh samudhi. बाबा जोसी गाई देसी गाई रा सबु प्रकार गाई मोर समुंदी रखी छी मेला का समुंदी एते जिंस रखी छी रा मते एटी रखी देले बड सुख होता आउ से ब्रह्मपुर जीवार मोर इच्छा नाही कि क्वाड बुलीवार इच्छा नाही समुंदी हे समुंदी रा इटा होची संढो पले गाई की गुटाए संढो उठी द्वार बंद मुंडे बाजे काठ बाजे संगा बाजे दियाल बाजे रा मो समुदी घर को आई आंब बाजुची मुंडे आपको कहब चाषी पुना ना रा चलतु ना देखा ढेकाना को बरम खरा मुई गोटा मुंडिया मारुची ମୁଁ ଆଜି ଶୁଣିଲି ଯେ ମୋର ବରହମପୁରରୁ ଗୋଟେ ଚାଷୀ ପୁଅ ଆସିବ ସେଇଥିପାଇଁ ମୁଁ ତୋ ପାଇଁ ଅପେକ୍ଷା କରିଥିଲି ବୋଇଲେ ଭାଇ ଆଇ ଆସିବ ବରହମପୁରରୁ ମୁଁ ଆଉ ଭାଇ ଡାକିବିନି ସମ୍ଧି ଡାକିବି ସମ୍ଧିକେ ସମ୍ଧି କେମିତି ଆଚ୍ଛା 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 ସମ୍ଧି ଯୁଆଡ଼େ କର ଯୁଆଡ଼େ ହାତ ମିଳିବନି ସମ୍ଧିର ନିୟମ କାନୁନ କଡ଼ା ଅଛି ଜୁଆର ସମ୍ଧି ଜୁଆର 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 ବୋଲେ ଏଇଟା ଟିକେ ହାତରେ ଦଉଛି ଏଇଟା କିସ ଏଟା ସାନିଟାଇଜର କଣ ହବ ଏଟା ମାଇଲେ କୁଆଡେ କରୋନା ରୋଗ କୁଆଡେ ପଳଉଛି କରୋନା ବରହମପୁରରେ ବହୁତ ହେଇଛି ବହୁତ ଆମର ସୁରତ ଯାଇଛନ୍ତି ତମର ପିପିଲିରୁ କେହି ଯାଇନାହାନ୍ତି ଆମର ତ ଧାନ ଫସଲ ହେଉଛି ତମର ତ ଧାନ ଫସଲ ନଡ଼ିଆ କକାରୁ ସବୁ ହେଉଛି ଏଇଟା ହାତରେ ଧରନ୍ତୁ ଏଇଟା କିସ ଏଥିରେ କଥା କହିଲେ ଶୁଭିବ ପୁରା ନାଟୁ ଭାଇ କଣ କହୁଛନ୍ତି ମୁଁ ଯେତେ ପଚାରିଲି ପ୍ରଦୀପ ମହାରଥୀ ସମସ୍ତେ କହିଲେ ନାଟୁ ଭାଇ ମୋର ଡାକର ନାଁଟା ନାଟୁ ଅଛି ଡାକର ନାଁଟା କି ଗାଁର ମାଟିର ନାଁଟା ବଡ ସୁନ୍ଦର ନାଁଟା ଖରା ମୁଁ ଗୋଟେ କଥା ପଚାରୁଛି ମନ ଖୋଲିକିରି କହିବେ ଖରା ଏଇ ଯୋଉ ଆମର ବିଜେଡ଼ିରେ ସମସ୍ତେ ବଡ ବଡ ଟାଣୁଆ ନେତା ଭିତରେ ଆପଣ ଗୋଟା ବଡ କାଡ଼ୁଆ ନେତା କାଡ଼ୁଆ ନାଇଁ ଟାଣୁଆ ଟାଣୁଆ ଖରା ଆପଣ ଗୋଟା ବ୍ରେକଲେସ୍ ଗାଡ଼ି ଭଳିଆ ଚାଲୁଥିବେ କେତେବେଳେ କଣ ଗୋଟା ହେରା ପାଟରୁ ବାହାରିଯିବ ସେଥିପାଇଁ ବଡ ଗଣ୍ଡଗୋଳ ହେଉଛି ସେଇଟା ମୁଁ ବିଜୁ ବାବୁ ବେଳୁ ଶିଖିଗଲି ତ ଆଉ ତୁଣ୍ଡୁଟା ବେଳେ ଖରାପ କିନ୍ତୁ ହୃଦୟଟା ବହୁତ ସଫା ହେରା ଆପଣଙ୍କ ଭଳିଆ କଥା କହିକିରି ଦାମ ବାବୁଟା ଆଣ୍ଠେଇ ପଡ଼ୁଛି ହେଲେ ଆପଣ ଦୌଡ଼ି ଚାଲୁଛନ୍ତି ବେଲେ ତାର ବୟସ ହେଇଗଲା ଆଣ୍ଠେଇ ପଡ଼ିଲା ମୁଁ ବି ସେମିତି ବୟସ ହେଲା ଆଣ୍ଠେଇ ପଡ଼ିବି ହେରା ଆପଣଙ୍କର ଏତେ ବୟସ ହେଲା ପରେ ବି ଆପଣ ଟୋକା ଭଳିଆ କଥା କହୁଛନ୍ତି କିରା କରିବା ଜଗନ୍ନାଥଙ୍କର ଆଶୀର୍ବାଦ ବିଜୁ ବାବୁଙ୍କର ନବୀନ ବାବୁଙ୍କର ଆଶୀର୍ବାଦ ହେରା ଆପଣଙ୍କର ଦାଢ଼ି ସତରେ ପାଚିଛି ନା ରଙ୍ଗ ମାରିଛନ୍ତି ନାଇଁ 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 କିରା କଥା ମୋତେ 65 ବର୍ଷ ହେଲାଣି ମୁଁ ରଙ୍ଗ ମାରିଥିଲି ଆଗରୁ ଏବେ ନାହିଁ ଖରା ଟିକେ ମୁହଁରୁ ସେଇଟା ଖୋଲିଲେ ମୁଁ ଦର୍ଶନ କରିବି ଖରା ବଡ଼ ଭାଗ୍ୟବାନ ଆପଣ ଖରା ଏତେ କଞ୍ଚା ବୟସରେ ଆପଣ ବଡ଼ ସୁନ୍ଦର ଭାବରେ ଆପଣଙ୍କର କନ୍ୟାଦାନ କଲେ ସବୁ ରାଜ୍ୟ ସାରା ଆମେ ଦେଖି ବଡ ଖୁସି ହେଲୁ ସେଇଥିପାଇଁ ତ ମୁଁ ବରହମପୁର ଏରିଆରେ ବାହାଘର କଲି ମୁଁ କନ୍ୟାକୁ ଖରା ତମେ ଆମର ଶ୍ୱଶୁର ଘର ଭଳିଆ ଲାଗୁଛି ଏଇଟା ନାଇଁ ତମେ ଆମର ଶ୍ୱଶୁର ଘର ଆମେ ତମର ବାପ ଘର ବାପ ଘର ହେଲେ ଆମର ଝିଅ ଦେଇଛୁ ବରହମପୁରରେ ଟିକେ ବୁଲି ଯିବାର କେବେ ହଉଛି କି ଏବେ ପୁରା ଲକଡାଉନ ଅଛି ଲକଡାଉନ ଖୋଲିଲେ ହେରା ଯିବ ନିଶ୍ଚୟ ନିଶ୍ଚୟ ଖରା ଏଇ ଯୋଉ ଏତେ ରୋଗ ହଉଛି ସେ ରୋଗ କେବେ ଯିବ ଇଏ ତ ଲୋକ କିଏ କହୁଛି ବୈଜ୍ଞାନିକ 2 ବର୍ଷ ଏହା ତ ମଞ୍ଜି ଜାଣିନାହାନ୍ତି ଦେଖିନାହାନ୍ତି କହିଲେ ୟାର ବୀଜଟା କ'ଣ ଜାଣିନାହାନ୍ତି ୟାର ଭ୍ୟାକ୍ସିନ୍ କ'ଣ ବାହାରିନି ଔଷଧ କେବେ ଜଣା ନାହିଁ ମୁଁ ଜାଣିନି କେତେ ବର୍ଷ ଚାଲିବ ଆପଣଙ୍କର କୃଷି ମନ୍ତ୍ରୀ ଥିଲା ବେଳେ ବୋଲେ ଏଠି ଏଠି କଦଳୀ ପେଣା କରିକିରି 1 ନମ୍ବର ଆୱାର୍ଡ ପାଇଛନ୍ତି ହଁ ପାଇଛି ପାଇଛି ଏକା କ'ଣ ରେ ଏତେ ଲମ୍ବା କଦଳୀ ହଏ ନା ସେଟା ଇଞ୍ଜେକ୍ସନ୍ ପଡ଼ିଛନ୍ତି ଇଞ୍ଜେକ୍ସନ୍ ନାହିଁ ଫର୍ଟିଲାଇଜର ଦିଆହଉଛି ଏତେ ଗୋବର ଖତ ହେରା ଦଉଛି
ପଖାରୁ ବଡ ବଡ ଫଳୁଛି, ଏଠି ଏଠି ପଣସ ଫଳିନି, ତାର କଣ ରହସ୍ୟ ଅଛି କି? ରହସ୍ୟ ତ ଅନେକ ଅଛି, ଏବେ ସବୁ କରୋନା ପାଇଁ ମଞ୍ଜି ଗୁରା ଛୋଟ ଛୋଟ ହେଇଗଲାଣି। ତାରା ମଞ୍ଜି ସିନା ଛୋଟ ହଉଛି, ହେଲେ ଆପଣଙ୍କର ଆଖି ଦିଟା ଯେମିତି ଆମ୍ବାସଡର ଗାଡି ଭଳିଆ ହାଲୁ ହାଲୁ ହେଇ ଜଳୁଛି। ସେଟା କଣ ସେ ଆଖିରେ ବ୍ୟାଟେରୀ ପଡିଛି କେ? ବ୍ୟାଟେରୀ କିସ ପଡିବ, ସେଟା ନ୍ୟାଚୁରାଲ। ଆପଣ ଯଦି ବଡ ପାଟିରେ ହେକ୍ କିନି କହିବେ, ଗୋଟେ କିଏ ମୁତି ପକେଇବ। ସେଟା କଣ ସତରେ? ସେମିତି ଆପଣଙ୍କର ଆଖି ବଡ, କଥା ବଡ, ହେଲେ ହୃଦୟଟା ବଡ କୋମଳ। ସେଟା କେମିତି ଏତେ କୋମଳ ହୃଦୟ ରହୁଛି, ମନରେ ଗର୍ବ ଅହଙ୍କାର ଆସୁନି କି? ତ ଫୁଲଟା ଦେଖିଛ, ଗୋଲାପ ଫୁଲ? ହଁ, ଏଟା ସୁନ୍ଦର। ତାର ଡାଳୁଟା କେତେ କଣ୍ଟା? ହଁ, କିନ୍ତୁ ଲୋକ ଗୋଲାପ ତୋଳୁଛନ୍ତି। ହେରା ଦେଖ ରେ, ଗୋଲାପ ଫୁଲ ଭଳିଆ ଆମର ପ୍ରଦୀପ ମହାରଥୀ, ଆରେ ଗୋଟେ ଯାତ୍ରା କରିଥିଲେ, ହେରା ଶହେ ଘୋଡ଼ାକୁ ହେରା ଶହେ ହାତୀ ଏକା ଲଢ଼ିବ ମହାରଥୀ। ହେରା ସେ ଯାତ୍ରାଟା ଦେଖି ମୁଇଁ ରାତି ସାରା ମୋର ମାଇ ପିଲା ସାଙ୍ଗରେ ହସି ହସି ଗଡ଼ିଲି। ମାଇ ପିଲା ଯାଇଥିଲା କି? ମୋର ସାଙ୍ଗରେ ଯାଇଥିଲା। ଭଲ ହେଲା, ଭଲ ହେଲା। ଓଲା କଳିଙ୍ଗ ଗୋଲନାଟ, ଗୋଟେ କଳିଙ୍ଗର ନାଁରେ ହେଇଛି, ଏଡ଼େ ବଡ଼ ଯାତ୍ରା ପାର୍ଟି ମୁଁ ଦେଖିବି କି? ମୋର ପାଖରେ ବସିଲା, ସେଟା କୁକୁର ଭୁକୁଛି, କାମୁଡ଼ିବ କି? ନାଇଁ ନାଇଁ, ତମୁ ଚଷା ଲୋକ, ତମେ ତମକୁ କିଏ କାମୁଡ଼ିବ, ତମକୁ ତ ଜୁଆର। ହଁ, ସେଇଟା ଚଷାକୁ ଏଡ଼େ ସମ୍ମାନ ଦଉଛୁ, ସେଇଟା ବଡ଼ ଆପଣଙ୍କର ମହାନତା। ମୁଁ ଚଷା ପିଲା। ସାର୍, ଆପଣ ସବୁବେଳେ କହନ୍ତି ମୁଁ ଚଷା ପିଲା, ମାଟିର ପିଲା, ଏବେ ହଳ କରିଛି କି? ହଁ, ହଳ କରିଛି। ରାଜନୀତିର ହଳଟା ହେରା ଆପଣଙ୍କୁ ଭାରି ଜଣା? ନାଇଁ, ରାଜନୀତି ହଳ ମୁଁ ଟିକେ କମ ବାପା, 7 ଥର MLA। ପିପିଲିରେ କବାଡି ଖେଳଟା ବଡ ହିଟ୍ କରୁଛି, ଆପଣ କେବେ କବାଡି ଖେଳିଛନ୍ତି କି? ବୋଲେ ମୁଁ ତା ନାଁରେ ଗୋଟେ କ୍ଲବ କରିଛି। ମୁଁ ଶୁଣିଛି ଆମର ପଞ୍ଚୁଆ, ପଟାୟତ, ମଦନା, ଗୋପାଳ, ଏସବୁ ହେରା କବାଡି ଖେଳିକିରି ସବୁ ସବୁ ମୋର କ୍ଲବର ପଞ୍ଚୁଆ ଘର ବାଁ ପଟେ। ପଞ୍ଚୁଆ ଏବେ ପୋଲିସରେ ଅଛି, ତା ସ୍ତ୍ରୀ ବି ଅଛି, ଦିଟାଙ୍କ ଚାକିରି ପାଇଲେ, ଦିଟା ଯାକ ମୋ କ୍ଲବରେ ଖେଳୁଥିଲେ। ଖେଳୁଥିଲେ କି? ହଁ ଜି। ସେ ମଣିଷକୁ ଟେକି ଆଣୁଛି ବାଘ ଭଳିଆ କବାଡି ଫିଲ୍ଡରୁ। କବାଟି କବାଟି କହିକିରି ମଝିରେ ଶଙ୍କ ଶଙ୍କ କହିକିରି ଏମିତି ଶଙ୍କ ହେରା ଫୁଙ୍କିଲେ, ସେ ଶବ୍ଦ ଚାରିଆଡେ ବାଜୁଛି, ଆହୁରି ବି ବାଜିବ। ଆପଣଙ୍କର ଯୋଉ ବାହୁବଳି ଫିଲ୍ମରେ ହିରୋ ଭଳିଆ ଆପଣଙ୍କର ଏତେ ବଡ଼ ତାଗଡ଼ା ଚେହେରା ରହିଛି, ହେରା ଆପଣ କଣ ଖାଉଛନ୍ତି? ମୁଁ ଡେଲି ଖାଉଛି ଚାଇ ପଖାଳ। ଚାଇ ପଖାଳ? ପଖାଳ ମୋର ମେନ୍। ପଖାଳ ସାଙ୍ଗରେ କଣ? ପିତା ଶାଗ, ପ୍ରକୃତ ଚାଷୀ ପିଲା, ଖଡ଼ା ଶାଗ, ଛୁଇଁ ଭଜା, କଖାରୁ ଫୁଲ ଭଜା, କେତେବେଳେ ଆଇଲେ ଛତୁ ଟିକେ, ବାସ୍, ଦହି ଟିକେ, ଲେମ୍ବୁ ଟିକେ, ଭୃଷଙ୍ଗା ପତ୍ର ଟିକେ, ଆମ୍ବ କଷିଆ। ହେରା ଇଏ ଦେଶୀ ମନ୍ତ୍ରୀ, ମାଟିର ମଣିଷ, ମାଟିର ଖାଦ୍ୟ ଖାଉଛି। ପଖାଳ ଖାଇବୁ କି? ହଁ, ପଖାଳ, ଜହ୍ନି ପୋଡ଼ା, ବାଇଗଣ ପୋଡ଼ା ଖାଇବି ଏଇ ଗାର୍ମ ହାଉସ୍ରେ। ଶୋଇବି ଏଇଠି? ମୁଁ ଯିବିନି। ଏଇଠି ଶୋଇ ପଡ଼ିଲେ ମତେ ବାଧା ହବ, ଚାଷୀ ଶୋଇ, ଚାଷୀ ପୁଅର ଘରେ ଗୋଟେ ଚାଷୀ ଶୋଇବ, ଏଥିରେ ବାଧା କଣ ରେ? ପଖାଳ ଖାଇ ଦେଇକି ଶୋଇ ପଡ଼େ। ହେରା ଏତେ ମନ୍ତ୍ରୀ ଅଛନ୍ତି, କିଏ କୋଟ୍ ପିନ୍ଧୁଛି, କିଏ ସାର୍ଟ ପିନ୍ଧୁଛି, କିଏ ପଞ୍ଜାବୀ ପିନ୍ଧି ବୁଲୁଛି। ହେରା ମୁଁ ଦେଖିଲି ପ୍ରଦୀପ ମହାରଥୀ ଗୋଟା ପ୍ରକୃତର କଞ୍ଚା ଚାଷୀ, ଧୋତି ପିନ୍ଧିଛି, ଗାମୁଛା କାନ୍ଧରେ ପକେଇଛି, ଗଛ ଲାଗିଛି, ମାଛ ଖେଳୁଛି, ଟାୟାର ମଧ୍ୟ ବସିଛି, ମୋର ବଡ ମନ ଖୁସି ଅଛି। ହେରା ପଖାଳ ଖାଇଲେ ଦେହ ଖରାପ ହଉନି? ମୁଁ ଚାଇ ପଖାଳ କହିଲି, ପୁରା ପଖାଳ ନୁହଁ, ଗରମ କରି ପାଣି ପୁରେଇ ଖାଉଛି, ଗରମ ଭାତଟାକୁ ଆଉ ଥରେ ରାନ୍ଧୁଛି, ଦୋରନ୍ଦା ଦୋରନ୍ଦା ନରମ ହଉଛି, ଖାପୁର ଖାପୁର କରି ଗିଳି ଦଉଛି, ଗିଳିବିନି, ଆଉ ଚାବୁ ଚୋବେଇ ଚୋବେଇ ଖାଉଛି। ପାନ ଖାଇଲେ ଆପଣଙ୍କର ପାଟିଟା ବଡ ସୁନ୍ଦର ଦିଶୁଛି, ସେଟା କି ପାନ ଖାଉଛି? ଏଟା ପିପିଲି ପାନ ନା ବ୍ରହ୍ମପୁର ପାନ? ଏଟା ପିପିଲି ପାନ, ବ୍ରହ୍ମପୁର ଗଲେ ବ୍ରହ୍ମପୁର ପାନ। ସେଟା ବଡ ସୁନ୍ଦର ଭାବରେ ପାନଟା ଆପଣଙ୍କ ପାଟିକି ଭାରି ମାନୁଛି।
ପ୍ରାୟ ଯେଉଁ ଫାର୍ମ ହାଉସ୍ଟା କରିଛନ୍ତି, ଏଠି ମାଛ ଅଛି, ଗଛ ଅଛି, ବତକ ଚାଲୁଛି, ପାରା ଉଡ଼ୁଛି, ଏଇଟା ଏତେ କୋଇଲି ବୋବୁଛି, ଏଇ ଚଢ଼େଇ ମୋର କହିଲା ବେଳକୁ କୁରକୁର ହେଇକିରି ବୋବୁଛି, ଏଇଟା କ'ଣ ଆପଣଙ୍କର ନିଜେ କରିଛନ୍ତି ନା ଲୋକ ନଗେଇକିରି ନା ଏଇଟା କିଣିଛନ୍ତି? ଲୋକ ତ ନିଶ୍ଚୟ ଲାଗିଛି, କିନ୍ତୁ ସବୁ ମୋ ଆଇଡ଼ିଆ। ଏଠି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଆଇଲେଣି ନବୀନ। ଗୋଟେ କଥା ମୋର ମନକୁ ଆସିଛି, ଆପଣଙ୍କର ପୁଅଟା ତାଗଡ଼ା ହେଇକିରି ଆସିଲାଣି। ହଁ, ପୁରା ତାଗଡ଼ା। ସେଟା ରାଜନୀତିକି ଆସିବ କି? ତାର ଇଚ୍ଛା, ସେ ତ ଇଞ୍ଜିନିୟର ପଢିଛି। ମୋର କଥାଟା ଶୁଣନ୍ତୁ, ଆପଣ ଏବେ ଟାଣ ଅଛନ୍ତି, ଏଇ ସମୟରେ ତାକୁ ଇଲେକ୍ସନରେ ଲଢ଼ାନ୍ତୁ ନା। ବିଜୁ ବାବୁ ସେ କଥା ବି ଚିନ୍ତା କରିନଥିଲେ। ଓ, ଆପଣ ସେଇ ଫର୍ମୁଲାଟା ଧରିଛନ୍ତି? ହଁ, ମୁଁ ତାରି ଆଦର୍ଶରେ ବଢିଛି ପିଲାଟି ଦିନ। ଗୋଟେ କଥା କହିବି ନାଟୁ ଭାଇ, ଆପଣ ହେଉଛନ୍ତି ମନ୍ତ୍ରୀ, ଆପଣ ହେଉଛନ୍ତି ବଡ଼ ଏମ୍ଏଲ୍ଏ, କହିଲେ ଆମର ବାବୁଜ ହେଉଛନ୍ତି ଗୋଟେ ଶିକ୍ଷା ବିଭାଗରେ ହେଡ୍ ଅଛନ୍ତି ଅଧ୍ୟାପିକା। ଆପଣଙ୍କ ସାଙ୍ଗରେ କେବେ ଇଏ ଲକଡାଉନରେ ଏତେ ସମୟ ଘରେ ରହିଲେ ଝଗଡ଼ା ଝଟି ପାଟିତୁଣ୍ଡ ଟଣାଓଟରା ହେଇନି? ଏମିତି ଆମେ ତ ବେଳେବେଳେ ରୋଷେଇ ଦୁଇ ଜଣ ମିଶିକି କରିଦେଉଛୁ, ଆଗରୁ ବିଲକୁଲ ରୋଷେଇ ଘରକୁ ଯାଉନଥିଲୁ। ଆଉ ମୁଁ ତ ସକାଳ 9ଟାରୁ ଆସୁଛି, ରାତି 9ଟାକୁ ଯାଉଛି। ଝଗଡ଼ା ପାଇଁ ଘରୁ ପଳେଇ ଆଉଛନ୍ତି ନା ଏଠି ଭଲ ଲାଗୁଛି? ଏଇଟା ମୋର ଜନ୍ମ ମାଟି, ତାପରେ ପାଟି, ଝଗଡ଼ା ଫଗଡ଼ା ମୁଁ କିଛି ଜାଣିନି। ଏ ଯୋଉ ଲକଡାଉନ ହେଇଗଲା, ଚାରିଆଡେ ଲୋକ ଘର ଭିତରେ ତାଲା ଦେଇକି ରହିଲେ, ଆଉ ଆପଣ କଣ ତାଲା ଦେଇକିରି ଥିଲେ? କଣ ରୋଷେଇ ବାସ କିଛି ନିଜେ? ନାଇଁ ନାଇଁ, ବେଳେ ବେଳେ କରେ। ମୁଁ ତାପରେ ଜିଲ୍ଲାପାଳଙ୍କୁ କହିକି ଗୋଟେ ପରମିଶନ ଆଣିକି ଚାଷକୁ ଆଇଲି। ହେରା, ଏଇ ଯୋଉ ଲକଡାଉନ ଭିତରେ ଯେତେ ଲୋକ ସବୁ ଅଛନ୍ତି, ତା ଭିତରେ ଗୋଟା ଲୋକ ଆପଣଙ୍କ ଏରିଆରେ କହିଲା, ହେରା ଆପଣଙ୍କୁ 7-8ଟା ଝିଅ ଭଲ ପାଉଥିଲେ, ହେରା ଗୋଟାକୁ ଆପଣ ଲଭ୍ ମ୍ୟାରେଜ୍ କଲେ? ନାଇଁ ନାଇଁ, ମୋତେ କେହି ଗୋଟିଏ ଭଲ ପାଇଲା, ତାକୁ ଡରିକିରି କହୁଛ କି? ଭାଉଜ ରାଗିବେ? ନାଇଁ ନାଇଁ, ବୁଢା ହେଲି ଆଉ ଡରିକି କାହିଁ କହିବି? ପ୍ରଦୀପ ମହାରଥୀ କୋଉଠି ବୁଢା ହବ ଏଟା ଆମେ ଶୁଣିନୁ। ଯେତେ ବୁଢା ହେଲେ ଆପଣଙ୍କର ଟକା ଭଳିଆ କଥା ଟକ ଟକ ହେଇକିରି ବାଜୁଛି, ଆପଣଙ୍କର ହସ ଯେମିତି, ଆପଣଙ୍କର କଥା ସେମିତି, ଆପଣଙ୍କର ଇଲେକ୍ସନରେ ଜିତିବାଟା ବି ସେମିତି। ପ୍ରତି ମହାରଥୀର ଜୀବନରେ ଦୁଃଖ କ'ଣ? ଦୁଃଖ ହେଉଛି ମୋର କର୍ମ, ଦୁଃଖ ହେଉଛି ମୋର ସମୟ, ଦୁଃଖ ହେଉଛି ପରିସ୍ଥିତି। ଏତେ ବଡ଼ କଥା ହେଲା, ଏତେ ବାହାଘର ଭୋଜି ଭାତ ହେଲା, ସମସ୍ତେ ଖାଇଲେ, ଶାନ୍ତିରେ ରହିଲେ, ପିତୃପୁରୁଷ ଆତ୍ମା ଶାନ୍ତି ହେଲା, ଆପଣ ଏମିତିଆ ଗୋଟେ ବାପା କନ୍ୟାଦାନ କରି ବଡ଼ ଶାନ୍ତି ପାଇଲେ। ତାପରେ ପରେ କରୋନା ଆସିଲା, କରୋନାରେ ଯେଉଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଆପଣ କ'ଣ ଟିକେ ବାର୍ତ୍ତା ଦେବେ? ବାର୍ତ୍ତା କିଛି ନାହିଁ, ଆମ ଗ୍ରାମାଞ୍ଚଳରେ ଏହା ଅପ୍ରିୟ ସତ୍ୟ, ଲୋକ ଖୁବ୍ ଆରାମରେ ଅଛନ୍ତି ନବୀନ ବାବୁଙ୍କ ସହ। ମୁଁ ୟାକୁ ରେକର୍ଡ କରିବାକୁ ଚାହେଁ, ଗାଁ ମଫସଲ ଲୋକ ବହୁତ ଆରାମରେ ଅଛନ୍ତି, ଡାଲି ପାଇଲେ, ଚାଉଳ ପାଇଲେ, ଗହମ ପାଇଲେ, ଟଙ୍କା ପାଇଲେ, ଅସୁବିଧା କିଛି ନାହିଁ, ଏବଂ ପନିପରିବା ବହୁତ ଶସ୍ତା, ତାକୁ ବି ପାଇଲେ। ଲୋକଙ୍କୁ ମୋର ଏତିକି କହିବା କଥା, ସମସ୍ତେ ନବୀନ ବାବୁ ଯେଉଁ ଉପଦେଶ ଦେଉଛନ୍ତି, ମୁହଁରେ ମାସ୍କ ବାନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଘର ଭିତରେ ରୁହନ୍ତୁ, ଯଦି କେତେବେଳେ କାହା ସାଙ୍ଗେ କଥା ହେଉଛନ୍ତି, 6 ଫୁଟ ଦୂରତା ମେଣ୍ଟେନ୍ କରନ୍ତୁ, ଏବଂ ଆମେ ଡରିବାନି, କରୋନା ସହିତ ଲଢ଼ିବା, ପରବର୍ତ୍ତୀ ଅବସ୍ଥାରେ ଜିତିବା। କନ୍ୟାଦାନ ମହାପୁଣ୍ୟ, କିନ୍ତୁ ଆମେ ଦେଖିଲୁ ଝିଅ ବିଦା ବେଳେ ଆଖି ଟିକେ ଛଳ ଛଳ ହେଇଥିଲା, କିରା କରିବା, ଆମ ଝିଅକୁ ମୁଁ ବହୁତ ଭଲ ପାଏ। ଏଣେ ଏତେ ରାଜ୍ୟ ଥିଲା ଓଡ଼ିଶାରେ, ହେଲେ ବରହମପୁରରେ ଜଏନ୍ କରିଛି, ସେଥିପାଇଁ ମୁଁ ଏରା ସମୁଦ୍ରୀ ଡାକୁଛି। ହଁ, ଭଲ ଭଲ। ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ପ୍ରାୟ ଯୋଉ ଯାତ୍ରା ପାର୍ଟିର ଅବସ୍ଥା କ'ଣ ହବ କରୋନା ପରେ? ସାଂଘାତିକ ଅବସ୍ଥା ହବ ଯାତ୍ରା ପାର୍ଟିର, କାରଣ ଯାତ୍ରା ପାର୍ଟି ଯୋଉଠି ହବ 1000-2000 ଲୋକ ବସିବେ, ସେ ତ ପରମିଶନ ଦେଉନାହାନ୍ତି, ବସ୍ରେ ତ କହୁଛନ୍ତି 28 ସିଟ୍ ବହୁତ, ତେଣୁ ୟାର ଭବିଷ୍ୟତ ଅନ୍ଧକାର। ଯୋଉ ଯାତ୍ରା ପାର୍ଟିରେ 100-150 ଲୋକ ଆପଣଙ୍କ ଉପରେ, ସମୁଦି ମୁଣ୍ଡ ଉପରେ ଆପଣଙ୍କର ଭରସା କରି ସେ ଚାଲୁଥିଲେ, ତାଙ୍କର ପରିବାର କଥା କ'ଣ ଚିନ୍ତା କରୁଛ ସମୁଦି? ଭାବି ନବା, କମଳା ସର୍କସ ଯେମିତି ଜାହାଜରେ ଯାଉଥିଲା, ଆରବ ସାଗରରେ ଡୁବିଗଲା, ସେମିତି ଯାତ୍ରା ପାର୍ଟି ଡୁବିଗଲା। ଆପଣ ଯଦି ଗୋଟେ ଯାତ୍ରା ପାର୍ଟିରେ ଭିଲିଆନ୍ ହୁଅନ୍ତେ, ବୋଇଲେ ନମ୍ବର 1 ହୁଅନ୍ତା, ବୋଇଲେ ଭାବୁଛି ସେ କିଛି ପରିସ୍ଥିତି ଜଗା ଯଦି ନିର୍ଦ୍ଦେଶ ଦେବ, ତାହେଲେ କରିବା। ଗୋଟା ଢଗ କୁହନା ସମୁଦି, ଢଗ ଗୋଟା
तोर घरे कुणिया ना नानी गुमौ ए रे घरे घरे कुणिया ना नानी गुमौची एते कथा हेली एते कथा लॉकडाउन रे सब लोग सुनिले रा मन मोर खुशी हला समदी मु आपन को मुंडिया मारुची घर को जीवी पकाल खाइबी बेले मो झियोटा को तम एरिया रे देली जे रा तोर झियो लक्ष्मी बोलिया रोइबो रे रोइबो परमपुर रे एडे सुंदर झियो आमो एरिया को बहु होई जाईची आमर छाती कुंडे मोटो होई जाउची पांपड़ आचार दब तोताकु रा पांपड़ आचार कोन बरमपुर जदी चका लागि थांदा टाणी किरियाणी पिपली रे छाड़ दी थांदी हो समदी बेळ हो गेलानी खाइबा को जुआ चलो रा चलो तू चलो रा नंगोलटा नै जाउची नै जा नै नंगोल कोन दरकार पड़ले जुरा डियो दे देबी डियो दबो के हां रा सेटा तो जौतु करे हमरो मिलिबो को को लॉकडाउन